ସ୍ନେହର କୁନି କୁନି ଭାଇ ଓ ଭଉଣୀ, ଆଜି ଆମେ ଗୋଟିଏ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଲା ଆସ ରଙ୍ଗ କରିବା ବହି। ଏଇ ଆସ ରଙ୍ଗ କରିବା ବହିରେ ଦେଖ, ଆମର ରଙ୍ଗ ଚିତ୍ର ଦେଇଛି। ଏଇଠି ଗୋଟିଏ ଗାଈର ଚିତ୍ର ଦେଇଛି। ଏପଟେ ଗାଈରେ ରଙ୍ଗ କରିଦେଇଛି, ଏଇପଟ ଗାଈରେ ରଙ୍ଗ କରାହେଇନାହିଁ। ଆଜି ଆମେ ଏଇପଟ ଗାଈଟିକୁ ରଙ୍ଗ କରିବା। ପ୍ରଥମେ ବହିଟିକୁ ଏଇଭଳି ରଖିଦେବା। ସେଥିପାଇଁ ଦେଖ, ମୁଁ ଉପକରଣ ନେଇଛି। ଆମର ଯେଉଁ ମହମ ରଙ୍ଗ ଅଛି, ସେଇ ମହମ ରଙ୍ଗ ହେଲା। ଦେଖ, ଏଇଠି ତିନୋଟି ପ୍ରକାର ରଙ୍ଗ ଦିଆହେଇଛି। ଇଏ ହେଉଛି ମାଟିଆ, ଏଇଠି ଟିକେ ହଳଦିଆ ରଙ୍ଗ ଦିଆହେଇଛି, ଆଉ ଏଇଠି ସବୁଜ ବା ନୀଳ ରଙ୍ଗ ହେଲା। ତାହେଲେ ଆମେ ଦେଖ, ପ୍ରଥମେ କ'ଣ କରିବା? ଧୀରେ ଧୀରେ କରିବା। ଦେଖ, ଏଇଭଳି ଏଇଠି ଆମର ହଳଦିଆ ରଙ୍ଗ। ଏଇ ଚିତ୍ରକୁ ଦେଖି ଆମେ ଏଇ ଚିତ୍ରରେ ରଙ୍ଗ ଦେବା। ଦେଖ, ଏଇଠି ହଳଦିଆ ରଙ୍ଗ ଦେଇଛି। ଏମିତି ଧୀରେ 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 କରିବା। ଏହା କରିବା ଦ୍ୱାରା ଶିଶୁଙ୍କ ମନରେ ଏକାଗ୍ରତା ଆସିଥାଏ ଆଉ ଶିଶୁ ଆନନ୍ଦ ସହିତ ରଙ୍ଗ ଦେଇଥାନ୍ତି। ଶିଶୁ ରଙ୍ଗ କରିବା ସମୟରେ ଆମେ ତରତର ହେବା ନାହିଁ। ତରତର ହେଲେ ରଙ୍ଗ ସବୁ ବାହାରକୁ ଯିବ ଭାରି। ଦେଖ, ମୁଁ କେମିତି କରୁଛି। ଏଇଭଳି ଭାବରେ ଆମେ ରଙ୍ଗ ଦେବା। ଶିଶୁ ରଙ୍ଗ ଦେଲାବେଳେ ଆମେ ତାଙ୍କୁ ଆନନ୍ଦର ସହିତ କହିବା, ଧୀରେ ଧୀରେ କର, ବାହାରକୁ ଯେମିତି ରଙ୍ଗ ଯିବ ନାହିଁ। ଶିଶୁଙ୍କୁ ଆମେ କେବେ ବି ରାଗିବାନି ବା ତରତର କରିବାନି ଯେ ଶୀଘ୍ର ଶୀଘ୍ର ରଙ୍ଗ ଦିଅ। ଶିଶୁ, ଛୋଟ ଶିଶୁ, ତା ମନ ସବୁବେଳେ ଚଳଚଞ୍ଚଳ। ସେ ସବୁବେଳେ କ'ଣ, ତା ମନରେ ଆନନ୍ଦ ଆଣିବା ପାଇଁ ଆମେ ତାକୁ ଆଗ୍ରହ କରାଇବା। ଏଇଭଳି କର, ଏଇଭଳି ଦିଅ, ଧୀରେ ଧୀରେ ଦିଅ, ହେଲା। ଏହାଦ୍ୱାରା ଶିଶୁ ଧୀରେ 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 ରଙ୍ଗ ଦେବ ଆଉ ତା'ର ସ୍ୱଚ୍ଛତା ପ୍ରତି ମଧ୍ୟ ଧ୍ୟାନ ସେ ଦେବ ଯେ ମୁଁ ଏଇଭଳି ସୁନ୍ଦର ଭାବରେ ଆଉ ସେ ଚିତ୍ରକୁ ମଧ୍ୟ ସୁନ୍ଦର ଭାବରେ ରଙ୍ଗ କରିବାକୁ ଇଏ କରିବ। ଦେଖ, ଏଇଭଳି ଭାବରେ ଆମେ ରଙ୍ଗ ଦେବା। ଏହାଦ୍ୱାରା ଶିଶୁଙ୍କ ମନରେ ଆନନ୍ଦ, ଏକାଗ୍ରତା ଓ ସ୍ୱଚ୍ଛତା ଆସିଥାଏ। ଦେଖ, ହେଇଗଲା ଆମର। ଏବେ ଆମେ କ'ଣ କରିବା? ଦେଖ, ଏଇଠି ଆମର ନୀଳ ରଙ୍ଗ ଆଉ ହଳଦିଆ ରଙ୍ଗ ଟିକେ ଟିକେ ଅଛି। ଆଗ କ'ଣ କରିବା? ଏଇ ହଳଦିଆ ରଙ୍ଗକୁ ଏଇଭଳି ଟିକେ ଟିକେ ସବୁଆଡ଼େ ଲଗେଇଦେବା, ତାପରେ ନୀଳ ରଙ୍ଗ ଦେବା। ଦେଖ, ଏଇଭଳି ୟାକୁ ମଧ୍ୟ ଆମେ ଶିଶୁଙ୍କୁ କହିବା ଧୀରେ ଧୀରେ ରଙ୍ଗ କରିବା ପାଇଁ। ଆଉ ରଙ୍ଗ ଦେଲାବେଳେ ଏଇ ଯେଉଁ ଆମର ପ୍ରଥମ ଚିତ୍ର ଅଛି, ଏଇ ପ୍ରଥମ ଚିତ୍ରକୁ ଆମେ ସବୁବେଳେ ଦେଖିକିରି ରଙ୍ଗ ଦେବା। କେଉଁଠି କେଉଁ ରଙ୍ଗ ଦିଆହେଇଛି, ତାକୁ ଦେଖିକିରି ରଙ୍ଗ ଦେବା। ରଙ୍ଗ ଦେଲେ ଆମର ରଙ୍ଗଟି ଠିକ୍ ଭାବରେ ହୋଇପାରିବ। ଦେଖ, ଏବେ ଆମର ଏଇ ଚିତ୍ରଟି ରଙ୍ଗ ହୋଇଯାଇଛି।